वंदे मातरम करुणा महिमा परम प्रभु श्रीरविंद आज कर तृतीय श्रेणी चतुर्थ श्रेणीर विज्ञान विषय को मु राजकिशोर भाई समस्त भाई उपाय एवं अभिभावक मान को स्वागत जनाऊे तो आम लास्ट क्लास कौन पढ़ी मैं जीवजगत विषय कि पढ़े थे ला ଜୀବଜଗତର କେମିତି କେମିତିଟା ପଢ଼ିଛ ଆଚ୍ଛା ଜୀବଜଗତର ପଢ଼ିଲା ପଢ଼ିଲା କାରଣ ଆମେ ସଜୀବ ଆଉ ନିର୍ଜୀବ ବିଷୟରେ ପଢ଼ାଇଥିଲେ ସଜୀବ ନିର୍ଜୀବ ମଧ୍ୟରେ କେମିତି କେମିତି କାର୍ଯ୍ୟ କରସନ୍ ସେ ବିଷୟରେ ପଢ଼ାଇଥିଲା ହେଲା ପହିଲା ସଜୀବ ନିର୍ଜୀବ ବୋଲେ ଯାହାର ଜୀବନ ଅଛି ତାହାକି ଆମେ ସଜୀବ ବୋଲି କହମା ଆଉ ଯାହା ଜୀବନ ନାହିଁ ତାକି ନିର୍ଜୀବ ବୋଲି ଆମେ କହମା ଉଭୟ ପ୍ରାଣୀ ଆମର ସଜୀବ ଆର ଆମର ନିର୍ଜୀବ ଭିତରେ ପାର୍ଥକ୍ୟ ବି କହିଥିଲେ ଆମର କେନ୍ଟା ଯେ ସଜୀବମାନେ ଯେନ୍ ଯେନ୍ କାମ କରିପାରୁସନ୍ ନିର୍ଜୀବମାନେ ସେ କାମ ମାନେ କରିନପାରନ୍ କେନ୍ କେନ୍ କରିପାରୁସନ୍ ଶ୍ୱାସକ୍ରିୟା କରିପାରବେ ବଂଶ ବିସ୍ତାର କରିପାରବେ ଚଲାବୁଲା କରିପାରବେ ଆଉ ଶ୍ୱାସକ୍ରିୟା କରିପାରିବେ ଖାଦ୍ୟ ଗ୍ରହଣ ଏସବୁ ଜିନିଷ କରିପାରିବେ କିନ୍ତୁ ନିର୍ଜୀବମାନେ କରିନପାରନ୍ ହେଲା ତାପରେ ଦେଖ ପ୍ରାଣୀ ଉଦ୍ଭିଦ ମାନେ ସମସ୍ତେ ବଂଶର ବିସ୍ତାର କରସନ୍ କିନ୍ତୁ ନିର୍ଜୀବ ମାନେ ଯେନ୍ ଅଛନ୍ ପ୍ରାଣୀ ଉଦ୍ଭିଦ ଗୋଟେ ଗୋଟେ ସଜୀବ ହେବେ କି ନିର୍ଜୀବ ହେବେ ଯେତିକି ତମେ ଦୁନିଆରେ ଯେତିକି ବି ପ୍ରାଣୀ ଆଉ ଉଦ୍ଭିଦ ଦେଖୁଛ ସବୁ ସଜୀବ କି ନିର୍ଜୀବ ଉଭୟ ପ୍ରାଣୀ ଉଦ୍ଭିଦ ସବୁ କ'ଣ ସଜୀବ ସଜୀବନ୍ ବୋଲି ତମର ଜୀବନ ନିଶ୍ଚିତ ଭାବରେ ଅଛି ତାକୁ ମାନେ କେନ୍ କେନ୍ ଆକ୍ଟିଭିଟି ବା କେନ୍ କେନ୍ ଜିନିଷ ମାନେ କରିପାରିବେ ଉଦ୍ଭିଦ ପ୍ରାଣୀ ମାନେ ଧୋଇଲେ ବଂଶ ବିସ୍ତାର କରିପାରିବେ କି ପ୍ରାଣୀମାନଙ୍କ ଜିନିଷ ବି ତୁମେ ପ୍ରାଣୀରେ ନିଅ ତା'ର ବଂଶ ବିସ୍ତାର ପଡ଼ୁଛି ଛୁଆ ଜନ୍ମ କରିକରି କିମ୍ବା ପକ୍ଷୀମାନେ କାଣ କରସନ୍ ଅଣ୍ଡା ଦେସନ୍ ଉଦ୍ଭିଦମାନେ କାଣ କରସନ୍ ଆମର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହେସି ତ ଉଭୟ ପ୍ରାଣୀ ଆଉ ଉଦ୍ଭିଦମାନେ ନିଜର ନିଜର ବଂଶ ବିସ୍ତାର କରସନ୍ ହେଲା ତାପରେ ନମ୍ବର ଦୁଇ କାଣ ଯେ ପ୍ରାଣୀ ଉଦ୍ଭିଦ ଆକାରରେ ବଢ଼ନ୍ତି ବୋଲେ ତୁମେ ଯେତେବେଳେ ଛୋଟ ଥିଲ ଜନ୍ମ ହେଲା ପରେ ଆଣି କ୍ଲାସ୍ ଥ୍ରୀ କ୍ଲାସ୍ ଫୋର୍ ପଢ଼ିଲା ବେଳେ ଆଣି ତାର ତୁମର ଉଚ୍ଚତା ବଢ଼ିଲା ନ କିନି ତୁମର ୱେଟ୍ ବଢ଼ିଲା ନ କିନି ବଂଶ ବୃଦ୍ଧି ଆଉ ବିକାଶ କରୁଛ କିନି କିନ୍ତୁ ଆମର ଉଭୟ ବି ଉଦ୍ଭିଦ କରସି କିନି ଏନ୍ତା ଉଦ୍ଭିଦ ପ୍ରାଣୀ ଦୁଇ ଲୋକ କରସନ୍ ଯେନ୍ ଗଛଟା ଚାରା ଗଛ ଥିବା କିଛି ଦିନ ଗଲା ପରେ କ'ଣ ସାର ଖତ ପାଣି ଦେଲା ପରେ ତାର ଉଚ୍ଚତାରେ ବୃଦ୍ଧି ହେବା ବୋଲେ କ'ଣ ଉଭୟ ଉଦ୍ଭିଦ ପ୍ରାଣୀମାନେ ଆକାରରେ ବଢ଼ସନ୍ ହେଲା ଆଉ ବିକାଶ କରିବେ ତାପରେ ଦେଖ ଉଦ୍ଭିଦ ପ୍ରାଣୀମାନେ ବଂଶ ବିସ୍ତାର କଲା ପରେ ତାପରେ ଅଛି ଶ୍ୱାସକ୍ରିୟା ଶ୍ୱାସକ୍ରିୟା ତୁମେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରସ ନାକ ଦ୍ୱାରା ନେଶ ପବନ କେନ ଅଛି ବକ୍ଷର ଦୁଇ ପଟରେ ଗୋଟେ ଅଛି କେନ୍ଟା ଫୁସ୍ଫୁସ୍ ବୋଲି କହସନ୍ ଲଙ୍ଗସ୍ ଯେହେତୁ ଆମେ ଶ୍ୱାସକ୍ରିୟାର ମୁଖ୍ୟ ଅଙ୍ଗ ଅଟେ ତ ପ୍ରାଣୀ ଉଭୟ ଉଦ୍ଭିଦ ପ୍ରାଣୀମାନେ ଶ୍ୱାସକ୍ରିୟା କରସନ୍ ତୁମେ ମଣିଷମାନେ ନାକ ଦ୍ୱାରା କାଣା ଆମର ଫୁସ୍ଫୁସ୍ ସାହାଯ୍ୟ ଶ୍ୱାସକ୍ରିୟା କରସ ସାପମାନେ ବି କରସନ୍ ଯେତିକି ବି ତୁମର ପ୍ରାଣୀମାନେ ଯେଉଁ ସମସ୍ତେ ଶ୍ୱାସକ୍ରିୟା କରସନ୍ କିନ୍ତୁ ଉଦ୍ଭିଦ ବି ଶ୍ୱାସକ୍ରିୟା କରସି ବାକି କେନ୍ କାହାର ଥ୍ରୁରେ କରସି କାହାର ଜରିଆରେ ଶ୍ୱାସକ୍ରିୟା କରବା ପତ୍ର ଗଛର ଯେନ୍ ଉଦ୍ଭିଦର ପତ୍ର ଅଛି ପତ୍ରରେ ଗୋଟେ ସ୍ତୁମ୍ ବା ଆମର ଛୋଟ ଛୋଟ କଣା ଥିସି ତାକେ ଷ୍ଟୋମାଟା ବା ସ୍ତୁମ୍ ବଲସନ୍ ବୋଲେ ପତ୍ର ତାର ପତ୍ର ରନ୍ଧଳ ବି ବଳସନ୍ ହେଲେ ଗଛଟା ବା ଉଦ୍ଭିଦଟା ଆମର କାଣା ପତ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରସି ତୁମେ ଯେନ୍ତା ତୁମ ନାକ ତୁମେ ପ୍ରାଣୀ ହେବ ବୋଲେ ତୁମର ନାକ ଥ୍ରୁରେ ଆମର କ'ଣ ଅଛି ଫୁସ୍ଫୁସ୍ ଅଛି ତା ଥ୍ରୁରେ ଆମେ କାଁ କଲା ଶ୍ୱାସକ୍ରିୟା କଲା ହେଲେ ଉଦ୍ଭିଦ ସେମିତି କାଁ କରବା ତା ପତ୍ରରେ ପତ୍ର ରନ୍ଧ୍ର ଅଛି ଛିଦ୍ର ଛିଦ୍ର ବା କଣା କଣା ବୋଲି ଥିସି ସେନ କାଁ ସେ ବାୟୁମଣ୍ଡଳରୁ କାଁ ହେବା ଅମ୍ଳଜାନ ହେବ ଅଙ୍ଗାରକାମ୍ଳ ଘିଚେବା ତ ଉଦ୍ଭିଦ କାଣା ପତ୍ର ରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରସି ଆଉ ଆମ ପ୍ରାଣୀମାନଙ୍କଟା ପ୍ରତ୍ୟେକ ପ୍ରାଣୀରେ ଅଲଗା ଅଲଗା ପ୍ରକାର ଶ୍ୱାସକ୍ରିୟା କରସନ୍ ତୁମର କେଞ୍ଚୁଆ ଅଛି କେଞ୍ଚୁଆ ଯେନ୍ ଅଛି ଆମ କେଞ୍ଚୁଆ ଆଉ ଜିଆ ଯୋକ ସେମାନେ ତାଙ୍କର ଫୁସ୍ଫୁସ୍ ନଥିଲେ ତାଙ୍କର ଓଦାଲିଆ ଚର୍ମ ଥିସି ତାକୁ କେଞ୍ଚୁଆମାନେ କେନ୍ତା ଥିସନ୍ ବେଣ୍ଡ ହେଇଯାଉଥିବେ ହେଇଯାଇସନ୍ କିନି ତାମାନେ କହସନ୍ ତାର ଚର ହେଲା କେନ୍ତା ଛିଲେ ଛୁଇଁଲେ କେନ୍ତା ଲାଗ୍ସି ସଫ୍ଟ ଲାଗ୍ବା ପୁରା ରୁଆ ଭଳିଆ ସଫ୍ଟ ଲାଗ୍ବା ତାମାନେ ଓଦାଲିଆ ମାଂସ ନା ଅଛେ ଓଦାଲିଆ ମାଂସରେ କାଁ କରସନ୍ ଏମାନେ ବାୟୁମଣ୍ଡଳୀ ଅମ୍ଳଜାନକେ ଶୋଷଣ କରିବେ ତାପରେ ସେମାନେ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରସନ୍ ବେଙ୍ଗ ବି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରସି ତ ସବୁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଶ୍ୱାସତନ୍ତ୍ର ବା ତୁମର ଶ୍ୱାସର ମୁଖ୍ୟ ଅଙ୍ଗ ଗୁଡ଼ିକ ଅଲଗା ଅଲଗା ଥିସି ହେଲା କିନ୍ତୁ ଗଛର କେଁସି ପତ୍ର ଦ୍ୱାରା ଶ୍ୱାସକ୍ରିୟା କରସି ଖାଦ୍ୟ ବି ଖାଇସନ୍
खाद्य ग्रहण प्रक्रिया भी अलग अलग है। देख सजीवर जेने पड़ला आम प्राणी उद्भिद प्राणी मैंने भी खाद्य खाएसन उद्भिद मैंने भी खाद्य खाएसन प्राणी मैंने विभिन्न प्रकार खाद्य खाएसन जे मैंने खाली मांस खाएसन माछ मांस मांस से मांसाशी प्राणी बोली कहसुँ फ्लैश इटिंग एनिमल बोलसुँ आज जेने मैंने शाकाहारी शुद्ध शाकाहारी बोले जे मैंने सब्जी मांस न खाँस से कहला आम तृणभोजी तृणभोजी प्राणी आना मांसाशी प्राणी अच्छा उद्भिद का उद्भिद कण खाद्य कैसे क्या ग्रहण कर सी उद्भिदा ଗଛଟା କାଁ କହ ସେ ଖାଦ୍ୟ ତମେ ଯେନ୍ତା ଗ୍ରହଣ କରୁଛ ଇ କାଁ କହ ସେ ଗଛଟା ଖାଦ୍ୟ କିନା କରି ଗ୍ରହଣ କରିବା ଚେର ତ ମାଟି ଯେନ୍ ଗଛ ଲଗାସ ଚାରା ଗଛ ଲଗାସ ମାଟି କାଁ କରି ସାର ଖତ ପାଣି ଦେସ କାଁ କରି ଗଛର ମାଟି ତଳେ ଗଛର ଯେଉଁ ଅଂଶ ମାଟି ତଳେ ରୁହେ ଏଠି କାଁ ବୋଲମା ଆମେ ଚେର ବା ମୂଳ ବୋଲି କହିଥାଉ ଓକେ ତ ଚେର ମୂଳ ଅଛେ ଇ କାଙ୍କ ସେ ଗଛର ମାଟି ତଳେ ଥିବା ବିଭିନ୍ନ ଖାଦ୍ୟ ଉପାଦାନ ତା ସାଙ୍ଗେ ଜଳ ସବୁ ଚେର ଶୋଷଣ କରସି ଚେର ଦ୍ୱାରା ହିଁ ସବୁ କାଁ ହେବା ଖାଦ୍ୟ ଗ୍ରହଣ କରିବା ଆଉ ବିଭିନ୍ନ ଅଂଶକୁ ପହଞ୍ଚାଇବା ହେଲା ତ ପ୍ରାଣୀମାନଙ୍କ ଖାଦ୍ୟ ଗ୍ରହଣ ବି ଅଲଗା ଉଦ୍ଭିଦମାନଙ୍କ ଖାଦ୍ୟ ଗ୍ରହଣ ବି ଅଲଗା ତା ସାଙ୍ଗେ ସାଙ୍ଗେ ଅଛି ପ୍ରାଣୀ ଉଦ୍ଭିଦମାନେ ପ୍ରତିକ୍ରିୟା ପ୍ରକାଶ କରିବାଟା ରିଏକ୍ସନ୍ ଦେଖାବାଟା କେମିତି କ'ଣ ଏକ୍ସଟର୍ନାଲ୍ ଷ୍ଟିମୁଲି ହେଲେ କେନ୍ତା ରିଏକ୍ସନ୍ ଦେଖାସନ୍ ତୁମେ ଯେତିକି ବି ପ୍ରାଣୀ ମାନେ କାଣ ଅଛେ ଉଭୟ ପ୍ରତିକ୍ରିୟା ପ୍ରକାଶ କରସନ୍ ତୁମେ ଜଣେ ଯଦି ଛୁଞ୍ଚିଟେ ଯଦି ଫୁଣିନି ବେଲେ କାଁ ହେବା ଇନ ମୋର ହାତ ଅଛେ ମୁଇଁ ଯଦି ଆଣି ଛୁଞ୍ଚିଟେ ଯଦି ଫୁଡ଼ିଲି ବେଲେ ଅଚାନକ କାଁ କରି ହାତ ଲଗାସନ୍ ଆମେ ପ୍ରତିକ୍ରିୟା ପ୍ରକାଶ କରସୁଁ ଆମର ଯେନ୍ ମୁଣ୍ଡରେ ମସ୍ତିଷ୍କ ଅଛେ ମସ୍ତିଷ୍କରେ ଯେନ୍ ସ୍ନାୟୁକୋଷ ବୋଲେ ତୁମର ଯେନ୍ ଅଛେ ଆମର ନର୍ଭସ୍ ମାନେ ଅଛେ ଏଇଟା ସ୍ନାୟୁ ମାନେ ସ୍ନାୟୁକୋଷ ଦ୍ୱାରା କାଁ ସେ ସବୁ ଇସବୁ ରିଲେଟେଡ଼୍ ଇନ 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 ଯେତେବେଳେ ଆମେ ଫୁଣିଲା ପରେ କାଁ ହେବା ଇନ ସିଧା ମେସେଜ୍ ଆସିବା ଯେ ମସ୍ତିଷ୍କ ହୁଏ ଏଇଟା ଅଲଗା ବୋଲି ତେଲି କାଁ ସେ ସ୍ନାୟୁକୋଷ ଦ୍ୱାରା ଏଇଟା ସମ୍ଭବ ଅଛି ତେଲି ସାଙ୍ଗେ ସାଙ୍ଗେ ତୁମେ ପ୍ରତିକ୍ରିୟା ପ୍ରକାଶ କରୁଛ ମୁଁ ଆଣି ଦେଖୁଛେ କୌଣସି ଆଣି ବାଇକ୍ରେ ଯାଉଛେ କୌଣସି ଗୋଟେ ଆମର କୀଟ ବା ପୋକଟେ ହେଲା ଆଖି ପିଟିଲା ବୋଲେ ଅଚାନକ ମୋର ଏଇଟା କ'ଣ ଆଖି ପରଦାଟା ଅଛି ସାଙ୍ଗେ ସାଙ୍ଗେ ମୁଜି ହେଇଯାଏ ଏଇଟା ହେଡ଼ି କାମଲେ କ'ଣ ସଡନ୍ଲି ପ୍ରତିକ୍ରିୟା ପ୍ରକାଶ କରମାଟା ହେଲେ ଉଭୟ ପ୍ରାଣୀ ଉଦ୍ଭିଦ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଉଦ୍ଭିଦମାନଙ୍କ ତ କିଏ ଅଛି ଏନ୍ତା ଲାଜକୁଲି ଲତା ତାପରେ ଆଉ କ'ଣ ଅଛି ସୂର୍ଯ୍ୟମୁଖୀ ଫୁଲ ଚାକୁଣ୍ଡା ଇମାନେ କାଁ ସେ ପ୍ରତିକ୍ରିୟା ପ୍ରକାଶ କରସନ୍ ହେଲା ତ ଉଭୟ ପ୍ରାଣୀ ଉଦ୍ଭିଦମାନେ ପ୍ରତିକ୍ରିୟା ପ୍ରକାଶ କରସନ୍ ତ ଏଇଠି ଇ ଯେତିକି ଜିନିଷ ଏନ୍ ପଡ଼ିଲା ଆମର ଖାଦ୍ୟ ଗ୍ରହଣ ବଂଶବୃଦ୍ଧି ବିକାଶ ବଂଶବୃଦ୍ଧି ବଢ଼ାବାରଟା ଖାଦ୍ୟ ଗ୍ରହଣ କରିବାଟା ତାପରେ ଶ୍ୱାସକ୍ରିୟା ପ୍ରକ୍ରିୟା ତାପରେ ପ୍ରତିକ୍ରିୟା ପ୍ରକାଶ କରିବା ଇ ଜିନିଷ ଉଭୟ ପ୍ରାଣୀ ଉଦ୍ଭିଦ କରସନ୍ ଆଉ କେନ୍ ଜିନିଷ ଅଛି ଯେନ୍ଟା ପ୍ରାଣୀ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ଇମାନେ ଯେନ୍ଟା କରସନ୍ ସେମାନେ ସେଟା ନା କରନ୍ କେନ୍ତା ଜିନିଷ କେନ୍ଟା ଅଛେ ପ୍ରାଣୀମାନେ ତମେ ଯେତିକି ବି ପ୍ରାଣୀ ଅଛନ୍ ସବୁ ଷ୍ଟେବୁଲ୍ ରହସନ୍ ଷ୍ଟେବୁଲ୍ ସ୍ଥିର ରହିବେ କି ଗତି କରିବେ ଯେତିକି ବି ପ୍ରାଣୀମାନେ ଅଛନ୍ ତମେ ଯାହାକେ ବି ଜିନିଷ ବି ପ୍ରାଣୀ ଅଛନ୍ ସବୁ କାଁ ସ୍ଥିର କେତେବେଳେ ନେସେ କେତେବେଳେ ସ୍ଥିର ରହିବେ କେତେବେଳେ ଗତି କରିବେ ଟାଇମ୍ ଅନୁସାରେ କିନ୍ତୁ ଗଛ ଯେନ୍ ଅଛେ ଗଛ ଇନ ଯେନ୍ ଅଛେ ପାଞ୍ଚ ବରଷ କାଣ ଦଶ ବର୍ଷ କାଣ କୋଡ଼ିଏ ବର୍ଷ ପଡ଼ା ବି ଯେତିକି ତ ବଞ୍ଚିତ ହେଁ ଜାଗାରେ ଥିବା ଇନ ଯେନ୍ ଥିବା ଆର ଦିନ ଅଲଗା ନେଇକି ଯାଇପାରବା ଗତିଶୀଳ ହେ କେଁ ଇ ଗତି ନା କରିବାର କିନ୍ତୁ ପ୍ରାଣୀମାନେ ଯେତିକି ଅଛନ୍ତି ସମସ୍ତେ କାଁ କରିବେ ଗତି କରିପାରିବେ ହେଲା ତ ଏଇଟା ହେଲା ତୁମର ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟ ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ହେଲା ଆଚ୍ଛା ଆଉ ଗୋଟେ ଜିନିଷ ଦେଖ ମଞ୍ଜି ମଞ୍ଜିଟା ସଜୀବ ହେବା କି ନିର୍ଜୀବ ହେବା କହ ଏଇଟା ସଜୀବ ବି ହେଇପାରେ ନିର୍ଜୀବ ବି ହେଇପାରେ କେମିତି କରି କେତେବେଳେ ସଜୀବ ବୋଲମା କେତେବେଳେ ନିର୍ଜୀବ ବୋଲମା ଦେଖ ମଞ୍ଜି ଯେନ୍ ଅଛେ ତମେ ହେନି ଆମର ସିଜନ୍ରେ କେଁସି କୌଣସି ଯେ ଚାରା ଗଛ ଲଗାସ ମଞ୍ଜି ମାନେ ଦେଲେ କାଁଥିସି ମଞ୍ଜି ଯେତେବେଳେ ପାଣି ବୁତରେଇ କରି ମାଟିରେ ପୋତିଲା ପରେ କେଁସି ସେନୁ ନୂଆ ଗଛ ସୃଷ୍ଟି ହେସି ଯେନ୍ଟା ଗଜା ବୋଲି ଆମେ କହୁଛୁ ଧର ହେନି ଆମେ ଧାନ ତଲି ପକାଲା ଯେନ୍ଟା ଆମେ ପଲା ପକଉଛୁ ବୋଲି କହୁଛୁ ସେ ଏତିକିବେଳେ ତ କାଁସି ଗଛ
ଏଇଟା ମଞ୍ଜି ନିର୍ଜୀବ ଥିବା ଯେତେବେଳେ କାଁ ହେବ ପାଣିରେ ଯେତେବେଳେ ପକାମକା ହେବା ସେନୁ ଗଜା ସୃଷ୍ଟି ହେସି ବୋଲେ ସେତିକି ଗଜା ରୂପେ କାଣା ହେବା ଗଛ ସୃଷ୍ଟି ହେବା ତ ସେତେବେଳେ ଆମେ କାଁ କରମା ସେତିକି ସଜୀବ ବୋଲି କହିପାରମା ଭଜା ମୁଗକେ ଆମେ ସଜୀବ ବୋଲି କହିପାରମା କି ଗଜା ମୁଗକେ ଆମେ ସଜୀବ ବୋଲି କହିପାରମା ଗଜା ମୁଗରେ କାଁ ହେବା ଧୀରେ ଧୀରେ କରି ଗଜାରୁ କାଣ ହେବା ଗଛ ସୃଷ୍ଟି ହେବା ଆଉ ଗଛ ଯେନ୍ ଯେନ୍ ପ୍ରାଣୀ ଉଦ୍ଭିଦ ଅଛି ସେଟା ସଜୀବ କି ନିର୍ଜୀବ ହେ ସଜୀବ ବୋଲେ ଗଜାମୁଗ ଯେହେତୁ ବୋଲେ ହେଥି କାଁ ବୋଲମା ଆମେ ଗଜାମୁଗକେ ସଜୀବ ବୋଲି କହିପାରମା ଧୀରେ ଧୀରେ କିନ୍ତୁ ଗଜାନୁ ଫେର୍ ଗଛ ସୃଷ୍ଟି ହେବା ବଡ଼ ହେବା ଫେର୍ ଫଳ ଫୁଲରୁ ଫେର୍ ଫଳ ହେବା ତ ଏତିକି ଆମେ ସଜୀବ ବୋଲି କହିପାରମା କିନ୍ତୁ ତୁମର ଯେନ୍ ଭଜାମୁଗ ଅଛେ ଡାଲି ରାନ୍ଧବାର ଆଗରୁ ଯେନ୍ ମୁଗକେ ବାସନ ସେତେବେଳେ କାଁସି ଇ ମଞ୍ଜି କାଁସି ସେତେବେଳେ ଆମେ ଏଇ ଗଜାମୁଗ ଆମର ଗଜାମୁଗକେ ଆମେ ସଜୀବ ବୋଲି କହିପାରମା କିନ୍ତୁ ଭଜାମୁଗ ଯେନ୍ ଅଛେ ଡାଲି ରାନ୍ଧବା ଆଗରୁ ଯେନ୍ ମୁଗକେ ମାଆ ମାନେ ଭାସନ୍ ହେ ମୁଗକେ ଆମେ ନିର୍ଜୀବ ବୋଲି କହିପାରମା କାଁ କରେ ଇ ତ କାଣା ଏନ୍ତା ଥିସି ଯେ ଇ ମଞ୍ଜି ଭିତରେ ଗଜ ହେସି ଏଇଟା ଆଉ ଇ ମଞ୍ଜି ତ କାଣା ଥିସି ତା ମାନେ ଏଇ ବେଲେ ଗଞ୍ଜି ତାମାନେ ଗଜ ନା ଫେର୍ ଇ ଜିନିଷଟା ଜାନୁଆରୀ ପଡ଼ବ ଦେଖ ଇ ମଞ୍ଜିରେ ଯେଉଁ ଅଛି ଇନୁ ଭୃଣ ଭୃଣ ଅଛେ ଦେଖବ ଭୃଣ ବୋଲି ଜିନିଷଟେ ଥିସି ଯେତେବେଲେ କାଁ ହେବା ତାହାକେ ଗଜା ହେବାର୍ ଲାଗି ଯେନ୍ ଯେନ୍ ଜିନିଷ ଦରକାର ସେଟା କେନ୍ କେନ୍ଟା ତାପ ବା ଗରମ ତାପରେ ଜଳ ଆର୍ ବାୟୁ ବା ପବନ ଇ ଭିତରେ ଯେନ୍ ଭୃଣଟା ଥିବା ଇ ତାପ ଜଳ ଆଉ ବାୟୁ ଇ ତିନିଟା ପାଇଲେ କାଁ ଆସି ଧୀରେ ଗଜା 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 ହେବା ଗଜା ରୂପରେ ଗଛ ସୃଷ୍ଟି ହେସି କିନ୍ତୁ ହେ ଭୃଣଟା ବାକି ଟାଇମ୍ରେ କାଁ ଆସି ମଞ୍ଜିରେ ଥିଲେ ସୁପ୍ତ ବା ଶୋଇଥିବା ଅବସ୍ଥାରେ ଥିବା କିନ୍ତୁ ଯେତେବେଳେ ତାକେ ତାପ ଜଳ ଆର୍ ବାୟୁ ମିଳିଯିବା କାଁ ହେବା ଗଜା ଆକାର ଫେରେ ଗଜା ବା ଗଜା ରୂପରେ ଗଛ ସୃଷ୍ଟି ହେବା ବୋଲେ ସେତେବେଳେ ଆମେ କାମ ଏମିତି ସଜୀବ ବୋଲି କହିପାରୁ କିନ୍ତୁ ଭଜା ମୁଗିରେ ଛୁଇ ଯେନ୍ କାଣା ଅଛି ଦେଖ ଯେତେବେଳେ ମୁଗ ଯେନ୍ ଭାଜିଲା ମୁଗିରେ ଭାଜିଲା ଯେନ୍ ଭୃଣଟା ଅଛି ଏମ୍ବ୍ରିଓ ବୋଲସନ୍ ଏଠି ଇଂଲିଶ୍ରେ ଇ ଭୃଣଟା ଯେନ୍ ଅଛେ ଇ ଭୃଣଟା କାଁ ହେବା ଯେତେବେଳେ ଭାଜି ନେବା ବେଲେ କାଁ ହେବା ଭୃଣଟା ଡେଥ୍ ହେଇଯିବ ବା ତାର ମରି ଆସେ ମାନେ ସେଟା କାଁ ଆସି ଆଉ ଗଜା ନା ହୁଏ ତମେ ତ ଏକ୍ଜାମ୍ପଲ୍ ବେଷ୍ଟ ଏକ୍ଜାମ୍ପଲ୍ ଦେଇପାରମା ଦେଖ ଆମେ ଯେତେବେଳେ ଆମେ ଚାଷ କରସୁ କାଁ ଆସି ଯେ ଧାନ ଜଗାବାର ଆଗରୁ କାଁ କରସୁ ଆମେ ପଲା ପକାସୁଁ ବା ଆମେ ଧାନ ତଲି ପକାସୁଁ ବୋଲି କହିପାରମା ସେତିକି ତ ହେ କାଣା କରସନ୍ ଯେନ୍ ଯେତେବେଳେ ପଲା ବା ତଲି ପକାସନ୍ ଯେତେବେଳେ ଚାରା ବୁଣବେ କାଁ କରବେ ହେଟା ସିଝାଲା ଧାନ ବୁନସନ୍ ବା ଆମର ପାଣିରେ ସିଝେଇ କରି ଏଇଟା ବୁନସନ୍ କି ସାଧା ଧାନ ବୁନସନ୍ ଏଇଟା ସାଧା ଧାନକେ ବୁନସନ୍ କିନ୍ତୁ ତମେ ଯେନ୍ ଯେନ୍ ଚାଉଲ ଖାଉଛ କାଁ କରି ସିଝାସନ୍ ସେଟା ସିଝାଲା ପରେ କାଁ ଆସି ଇ ଭୃଣ ମଞ୍ଜି ଭିତରେ ଯେ ଭୃଣ ଥିବା କାଁ ହେବା ମରିଯିବା ହେଲା କିନ୍ତୁ ଯେନ୍ ତମେ ଯେନ୍ ସୋଚ ଯେନ୍ ଧାନ କରବ ତୁ ଭୃଣଟା ସୁପ୍ତ ଅବସ୍ଥାରେ ଥିବା ତ ନା ମରିଥାଏ ସୁପ୍ତ ଅବସ୍ଥାରେ ଥିଲା ପରେ ତାପରେ ଯେନ୍ ଆମେ ତାପ ଜଳ ବାୟୁ ପାଇଲେ କାଁ ହେବା ଧୀରେ ଧୀରେ ଗଜା ସୃଷ୍ଟି ହେବା ଗଜା ନେତରୁ ପତ୍ର ଫୁଟିକରି କାଁ ହେବା ଗଛ ସୃଷ୍ଟି ହେସି ଯେନ୍ଟା ଆମେ ଅଲରେଡ଼ି ହାନି କିନ୍ତୁ ଆମର ରେନି ସିଜନ୍ ବର୍ଷା ସିଜନ୍ରେ ଆମେ ଯେନ୍ ଧାନ ଯେନ୍ ତଲି ପକଉଛୁ ବା ପଲା ପକଉଛୁ କାଁ ଆସି ଆଗକୁ ଗଜା କରସନ୍ ବୋଲେ ସାଧା ଧାନକେ କାଁ କରିବେ ଆଗକୁ ବୁତରାବେ ତାପରେ ବୁତରାଲେ କାଁ ହେବା ଜଳ ପାଇବା ତାପରେ ପକାଲା ପରେ କାଁ ହେବା ତାପ ହେବା ସୂର୍ଯ୍ୟାଲୋକ ପାଇବା ତାପରେ ପବନ ପାଇବା ଏଇ ତିନିଟା ପାଇଲେ ତେଣୁ ଗଜାନୁ କାଁ ଆସି ଗଛ ସୃଷ୍ଟି ହେସି ବୋଲେ ହେ ଭିତରେ ଭୃଣଟା ଯେଉଁ ଅଛି ମଞ୍ଜି ଭିତରେ ଭୃଣଟା ସୁପ୍ତ ଅବସ୍ଥାରେ ଥିବା କିନ୍ତୁ ଯେତେବେଳେ ଆମେ ଧାନ ସିଝାସୁ କି ଯେନ୍ କଥା କହୁଛେ ସେତେବେଳେ କାଁ ଆସି ସିଝାଲା ପରେ କାଁ ଆସି ଭୃଣଟା ବଏଲ୍ ହେଇକରି କାଁ ହେବା ମରିଯିବା ତମ କେନ୍ଦ୍ରିକରି ମୋର ସେ ଦେଖ ପ୍ୟାନ୍ଟା ଯଦି ବେଶୀ କୀଟାଣୁ ଥିସନ୍ ସମଭାବନୀୟ ବ୍ୟାକ୍ଟେରିଆ ବା ମାଇକ୍ରୋ ଅର୍ଗାନିଜମ୍ ହେଟା ଥିଲେ କାଁ କରସନ୍ ପାଣିକେ ଫୁଟେଇକି ଛାଣି ପିଇବ କାଁ କରି କହସନ୍ ହେ ଯେନ୍ ବ୍ୟାକ୍ଟେରିଆ ବା ଯେନ୍ ଛୋଟ ଛୋଟ ଥିବେ ସେମାନେ କାଁ କରିବେ ସବୁ ମରିଯିବେ ହେଲେ ଏଇ ତ ଗରମ କଲେ ବି କାଁ ହେବା ଏଇ ଯେନ୍ ଭୃଣଟା ଥିବା ଏଇ କାଁ ଆସି ମରି ଆସି ଆଉ ଇ ଇ କାଁ ଆସି ଯେନ୍ ଭୃଣଟା ଇ ବେଲେ ସୁପ୍ତ ଅବସ୍ଥାରେ ଥିବା ଯେତେବେଳେ ତ ଆମେ ନା ଭାଜମା କି ଗରମ ନା କର୍ମା ସେଥିଲାଗି ମୁଗକେ ଯେତେବେଳେ ପାଣି ପକାମା ଗଜା ହେବା ଏଇନ ଆଉ ଯେତେବେଳେ ଭାଜି ନେବା ବେଲେ କାଁ ହେବା ଯେନ୍ ଭୃଣଟା ଥିବା ସେ ଭୃଣଟା ମରିଗଲା ପରେ ଆଉ ଗଜା ହିଁ ନା ଥାଏ ତମେ ଯେନ୍ ଧାନ ସିଝାଲା ଧାନ ଫେର୍ ପଲା ପକାଲା ଆଉ ହେତୁ କୃଷି ନା କିରି କାଁ କରି ଗଜା ସୃଷ୍ଟି ନା ହୁଏ କାରଣ ହେଲା ଭୃଣଟା ଡେଥ୍ ହେଇଯାଇଛି ହେଲା ତ ଇ କେସ୍ରେ ଆମେ ହେଇଥିବ ସଜୀବ କିନ୍ତୁ ନିର୍ଜୀବ ବୋଲି କହିପାରମା ଏଇ ଜିନିଷ ତମକୁ ଜାନବାର ପଡ଼୍ବା ହେଲା ଗଜା ମୁଗ ସଜୀବ କିନ୍ତୁ ଭାଜିଲା ମୁଗ ସଜୀବ ନୁହେଁ ହେବା ନା ହେବା ତାପରେ ତମେ ଦେଖବ ଯେ ପାଚିଲା ମୁଗ ଖାଇଲା ପରେ ଯେନ୍ଟା ଆମେ ଲୋକାଲ ଭାଷାରେ ଲେତି ବୋଲି କହୁଛୁ ଖାଇସାରିଲା ପରେ ତା ଟାଙ୍କ ଦେସି ଗୁଟ୍ଲି ବୋଲସନ୍ ଏଠି ହିନ୍ଦୀରେ ହେ ଟାଙ୍କ ଭିତରେ କାଁ ଆସି ତାଙ୍କ ଯେତେବେଳେ ପକାଇ ନେବା କାଁ ହେବା ଯେତେବେଳେ ଆମର ପାଣି ବା ଜଳ ଆମର ପାଣି ପବନ ଆଉ ଆମର ତାପ ପାଇଲା ପରେ କାଁ ହେବା ଫେର ଆମ ଆମ୍ବ ଗଛ ଫେର ସୃଷ୍ଟି ହେବା ବୋଲେ ହେ ଯେନ୍ ଟାଙ୍କୁଆରେ କାଁ ଆସି ଯେନ୍ ଭୃଣଟା ଥିବା ସୁପ୍ତ ଅବସ୍ଥାରେ ଥିବା
ହେଲେ ତାପ ଜଳ ଆର ଯେତେଲେ ବାୟୁ ପାଇବା ଫେର ହେନ କା ହେବା ଆମ୍ବ ଗଛ ସୃଷ୍ଟି ହେଲା ହେଲା ଇତିକେ ଆମେ ତେରୁ ସଜୀବ ବୋଲି କହି ପାରୁ ହେଲେ ମୋର କହିବାର ପ୍ରଶ୍ନ କାଣ ହେଲା ଦେଖ ପଢ଼ାବାର ଉଦ୍ଦେଶ୍ୟଟା ହେଲା ଯେ କେତେବେଳେ ଆମେ ସମାନ ଜିନିଷ କେତେବେଳେ ସଜୀବ କହିପାରମା କେତେବେଳେ ନିର୍ଜୀବ କହିପାରମା ଗଜା ମୁଖ୍ୟ ଆମେ ସଜୀବ ବୋଲି କହିପାରମା କା କରିବେ ହେନ ଯେନ୍ ଭ୍ରୂଣର ଥିବା ସୁପ୍ତ ଅବସ୍ଥାରେ ଥିବା ତାପ ଜଳ ଆର ବାୟୁ ପାଇଲା ପରେ କାଁ ହେବା ଗଜା ହେଇକରି ଫେର ଗଛ ସୃଷ୍ଟି କରସେ କିନ୍ତୁ ଭାଜି ନେଲା ପରେ କାଁ ହେବା ଯେନ୍ ଭ୍ରୂଣଟା ଥିବା ସେ ଡେଥ୍ ହେବା ମରିଗଲା ପରେ ଆଉ ସେନ ଗଜା ସୃଷ୍ଟି ନାହିଁ କି ଗଛ ବି ସୃଷ୍ଟି ନାହିଁ ବୋଲେ ସେ ଜାଗାରେ ଆମେ ଟିକେ ନିର୍ଜୀବ ବୋଲି କହିପାରମା ହେଲା ତାପରେ ଦେଖ ନେକ୍ସଟ ପଢ଼ମା ଆମର ଗଛ ବିଷୟରେ ଗଛ କାଣ ଏ ଗଛ ତ ପହିଲା କାଣା ପଢ଼ଲା ଆମେ ସଜୀବ ନିର୍ଜୀବରେ ଜୀବଜଗତରେ ପଢ଼ଲା ଯେ ଗଛଟା ସଜୀବ ହେବ ବୋଲି ଗଛର କାଁ କାଣା ଅଛି ତାର ବଡ଼ି ପାସ୍ କେନ୍ କେନ୍ ଅଂଶ ଅଛି କେନ୍ ଅଂଶର କାମ କାଣା ସେ ବିଷୟରେ ଆମେ ପଢ଼ମା ଆଉ କେନ୍ ପ୍ରକାରର ଯେନ୍ ଗଛ ଗୁଡ଼ିକ ଅଛେ ସେ ବିଷୟରେ ବି ଆମେ ନେକ୍ସଟ ପଢ଼ମା ହେଲା ତ ନେକ୍ସଟ ପଢ଼ମା ଦେଖ ଆମେ ଗଛ ଗଛ ତ ଅଲରେଡ଼ି ତୁମର ରଙ୍କା ହେଇଛି କଲାପଟାରେ ଦେବତାମା ଦେଖ ଭାଇ ଟିକେ ଉଦ୍ଭିଦ ବୋଲି ବି କହିପାରମା ହେଲା ଉଦ୍ଭିଦ ଯେନ୍ଟା କହିଲା ତମେ ନର୍ମାଲି ଦେଖିଥିବ ଗଛଟି ମାଟିରୁ ଉପାଡ଼ିଲା ପରେ ତଲେ ଗୋଟେ ଏନ୍ତା ବାଲ ଭଳିଆ ଅଂଶ ଦିଶି ଦିଆ ମାଟି ତଲେ ହେଲେ ଗଛର ଯେନ୍ ଅଂଶ ମାଟି ତଲେ ପୋତିକି ରହିଥିବା ହେ ଅଂଶକେ ଆମେ କାଁ ମାନମା ଚେର ବା ମୂଲ ବୋଲି କହମା ଚେର କିମ୍ବା ମୂଲ ବୋଲି ବି ଚଲବା ହେଲା ଚେର କିମ୍ବା ମୂଲ ବୋଲି କହମା ଇଟା କାଣା ବଲମା ଏଟା ମାଟି ତଲୁ ଯେନ୍ଟା ଉପରେ ତକ୍ତି ସେଇଟା ଯେ କାଣ୍ଡ ବଲମା କାଣ୍ଡ ତାର ପରେ କାଣା ସେ ଆମର ଡାଲ ବା ପତ୍ର ମାନେ ଥିସି ଡାଲ ଥିବା ଗୋଟେ ଅଲଗା ପତ୍ର ଥିବା ଅଲଗା ଫୁଲ ଅଲଗା ଥିସି ଫଲ ଅଲଗା ଥିସି ତାପରେ ଆମ କଢ଼ ବି ଥିସି ଥିସି କି ନାଇଁ ଗଛର ବିଭିନ୍ନ ଅଂଶ ବିଷୟରେ ଆମେ ପଢ଼ମା ଆଜି ଦେଖ ଚେର ପଲନା ମାଟି ତଲେ ଥିବା ଅଂଶ କାଁ ବଲମା ଚେର ବା ମୂଲ ବଲମା ଯେ ତାପରେ ଥିସି ନ କାଣା ପତ୍ର ଥିବା ପତ୍ର ପରେ ଫୁଲ ଥିବା ଫୁଲ ପରେ ଫଲ ତାପରେ କାଣ୍ଡ ଏଇ ଜିନିଷ ମାନେ ଥିସି ହେଲା ତ ଦେଖ ଉଦ୍ଭିଦ ବା ଗଛଲତା ଆମେ ଯେତ୍କି ବି ଆମର ଏଇ ବାୟୁ ଦେଖୁଛୁ ଆମର ଚତୁର୍ପାଶ୍ୱରେ ଯେତ୍କି ବି ଅଛେ ଛୋଟଠାନୁ ଆରମ୍ଭ କରି ଘାସଠାନୁ ଆରମ୍ଭ କରି ଛୋଟ ଘାସଠାନୁ ଆରମ୍ଭ କରି ବଡ଼ ବଡ଼ ଗଛ ତକ ଏସବୁ ଗୁଡ଼ାକ ଆମେ କାଣା ଉଦ୍ଭିଦ ବା ଗଛ ଆକାରରେ ସବୁ ଯିବା ହେଲା ତାପରେ ଉଦ୍ଭିଦର କେନ୍ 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 ପ୍ରକାର ଉଦ୍ଭିଦ କାଣା କାଣା ତାର ପ୍ରକାର ଅଛି ତାର କ୍ୟାରେକ୍ଟରିଷ୍ଟିକ୍ସ ଜାଣିକରି ସେତିକି ଫେର ଆମେ ଆଗାମୀ କ୍ଲାସ୍ରେ ଫେର ପଢ଼ମା ଦେଖ ତ କାଣା ଅଛି ଦେଖ ପହିଲା ବଡ଼ ବଡ଼ ଗଛ ବଡ଼ ବଡ଼ ଗଛ ତ ଆମେ ପହିଲା ଜାଣିପାରମା ଯେ ଗଛର କେନ୍ କେନ୍ ଅଂଶ ଅଛେ ବିଭିନ୍ନ ଅଂଶ ଗଛର ବିଭିନ୍ନ ଅଂଶ କାଣା ହେଲେ ଜାଣିବାର ପଡ଼ବା ଆମକୁ ଗଛର ବିଭିନ୍ନ ଅଂଶ ଗଛ ବିଷୟରେ ବୁଝିନିସ ଅଛି ଗଛର ବିଭିନ୍ନ ଅଂଶ ଗଛର ବିଭିନ୍ନ ପ୍ରକାର ଅଛି ଫେର ତାପରେ ଗଛର ବିଭିନ୍ନ ଅଂଶ ପରେ କେନ୍ କେନ୍ଟା କେନ୍ ଅଂଶରେ କେଁ କାମ ହେସି ସେ ଜିନିଷମାନେ ବି ପଢ଼ବାରେ ପଡ଼ବ ହେଲା ଗଛର ବିଭିନ୍ନ ଅଂଶ କାଣା ଚେର ଦୁଇ ନମ୍ବର କାଣା ହେବା କାଣ୍ଡ ଚେର ବା ମୂଲ ଲେଖିଲେ ବି ଚଲବା ହେଲା କାଣ୍ଡ ତାପରେ ପତ୍ର ଫୁଲ ଫଲ ହେଲା ବା ଆଉ ଗୋଟେ କହୁଛେ କଢ଼ ବୋଲି ପଢ଼ୁଛନ୍ ଯେ ଇଂଲିଶରେ ବଟ୍ ବଲୁଛନ୍ ବିୟୁଟି ବଟ୍ ଇଏ ବିଷୟରେ ପଢ଼ୁଛନ୍ ସେଟା ବିଭିନ୍ନ ଗଛର ବିଭିନ୍ନ ଅଂଶ ଗୁଡ଼ିକ ହେଲା ତ ପ୍ରଶ୍ନ ବି ଆସିପାରେ ଯେ ଗୋଟେ ନାମାଙ୍କିତ ଆମେ ଗଛଟେ ଅଙ୍କନ କରି ତା'ର ବିଭିନ୍ନ ଅଂଶକୁ ଦର୍ଶାଅ ଏବଂ ରଙ୍ଗ କର ବି ବୋଲବା ହେଲା ସେଇଭଳିଆ ପ୍ରଶ୍ନ ବି ଆସିପାରେ ତ ପଢ଼ମା ଆମେ କହିଲା ଦେଖ ଚେର କାଣ୍ଡ ପତ୍ର ମୂଳ ଏଇଟା ତା କାଣ୍ଡର ଆମର ଗଛର ବିଭିନ୍ନ ଅଂଶ ତାପରେ ପଢ଼ମା ଯେ ଗଛଲତା ବିଷୟରେ କେନ୍ ଗଛ କେନ୍ତା କେନ୍ତା ଥିସି ସେ ବିଷୟରେ ପଢ଼ମା ଆମେ ହେଲା
ମୁଁ କେତେଟା ନା କହୁଛେ ଏ ଜିନିଷ ମାନେ ତମେ ଦେଖିଛ କି ନି କହିବ ପୋଟଳ ତାପରେ ଆମର ମାଖନ ତାପରେ ପାଣି କୋଖାରୁ ତାପରେ ଆମର କାକୁଡି ଲାଉ ତରଭୁଜ ଏ ସବୁ କାଣ ଏ ସବୁ ଜିନିଷ ମାନେ ତମେ ଦେଖିଛ କି ନି ହେଟା ବି ସବୁ ଉଦ୍ଭିଦ ହେ ହେଦର ମୁଁ ଯେନ୍ ଯେନ୍ ଜିନିଷ ଗୁଡ଼ାକ କହିଲି ଆମର ତରଭୁଜ ମାଖନ ତାପରେ ଲାଉ ଗଛ କାକୁଡ଼ି ଜିନିଷ ମାନେ ଯେନ୍ କହିଲି ଏ ସବୁ କେନ୍ତା କେନ୍ତା ଜିନିଷ ତରଭୁଜଟା କେନ୍ତା ଆସି ମାଟି ତଳେ ଆମେ ଚାରା ଲଗାଲା ପରେ କାଁ ହେବା ଧୀରେ ଧୀରେ କାଁ ହେବା ବାଡ଼େଇ ବାଡ଼େଇ ତଳକୁ ବାଡ଼େଇ ବାଡ଼େଇ ଯିବା ଆଗେ ଆଗେ ମାଟି ତଳେ ଲଟେ ହେଇଯାଏସି ମାଖନ ବି ଯେନ୍ଟାକି ଆମେ ଲହ ବୋଲି କହୁଛୁ ମାଖନ ବି କାଁ ଆସି ଚାରା ହେଲା ସେ ମଞ୍ଜିରୁ ତାପରେ ଗଛ ସୃଷ୍ଟି ହେଲା ପରେ କାଁ ହେବା ଧୀରେ ଧୀରେ କରି ମାଟି ତଳେ ଲଟେଇ ଲଟେଇ ଯିବା ଲଟେଇ ବେଲେ ମାଟି ତଳେ ସବୁବେଳେ ଯାଏସି ଲାଉ ବି କାକୁଡ଼ି ବି ମାନେ କାଁ କରସନ୍ ଷ୍ଟାର୍ଟ ଲାଗିନି ନହେଲେ ମାଟି ତଳେ କାଁ କହିବେ ଲହ ବାହାରିବେ ଲଟେଇ ମାଟିରେ ଲଟେ ହେଇଯାଆନ୍ତି ବୋଲି କହୁଛନ୍ତି ତ ଏଇ ଧର ଗୁଡ଼ିକ କ'ଣ ଅଛି ଏମାନଙ୍କୁ କାଁ ବସନ୍ ଲତା ଜାତୀୟ ହାତିଲି ବସନ୍ ତରଭୁଜ ମାଖନ ଲାଉ କାକୁଡ଼ି ଆଉ ବି ଯେନ୍ଟା ଅଛି ମାଟି ତଳେ ଲଟେ ହେଇଯାଉଛନ୍ତି ମୋ କାମ ଅଛନ୍ ଲତା ଜାତୀୟ ଗଛ ବା ଲତା ଜାତୀୟ ଉଦ୍ଭିଦ ବୋଲି ତାକୁ କୁହା ହେଲା ତାପରେ ଯେମିତି ଅଛି ଦେଖ ଆମ୍ବ ଗଛ ହେଲା ୟୁକାଲିପଟାସ୍ କି ତୁମର ବରଗଛ ଅସତ ବୋଲେ କ'ଣ ପିପଳ ଜାମୁ ଗଛ ପଣସ ଗଛ ଏମାନେ ବଡ଼ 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 ଥିସ ନା ତ ଚେର ବି ବଡ଼ ବଡ଼ ଥିସି ତେ ଆମେ କାଣା ବଡ଼ ଗଛ ବୋଲି କହିପାର୍ମା କାଁ ବୋଲମା ବଡ଼ ଗଛ ବୋଲି କହିପାର୍ମା ତାର୍ ସାଙ୍ଗେ ସାଙ୍ଗେ ହେଉଛି ଦେଖ ଆଉ କେତେଟା ଗଛ ଦେଖିଥିବ ତୁମେ ଘାସ ଦେଖିଛ ବାଉଁଶ ଗଛ ଦେଖିଛ ଆଉ କେତେଟା ଗଛ ଦେଖିଥିବ ସେମାନେ କାଁସି ବେଶୀ ବେଶୀ ମୋଟା ଥାଇକି କାଁ ଏବେ ଗୁଛା ଗୁଛା ମାଟିଛି ସେଥି କାଁ ବୋଲମା ଗୁଲ୍ମ ଜାତୀୟ ଗଛ ବୋଲି କହିବା କାଁ ବୋଲମା ଗୁଲ୍ମ ବେଲେ ବେଶୀ ଯେନ୍ଟା ଗୁଛା ଥିବା କାଁ ବୋଲମା ଗୁଲ୍ମ ଗାଁ ବାଉଁଶ ଦେଖିଥିବ ବାଉଁଶ ବାଉଁଶ ଯେନ୍ ଆମର ଅଛେ ଗୋଟେ ଗୋଟେ ସେପାରେଟ୍ ଏନ୍ତା ଯେନ୍ତା ଯେନ୍ତା ଗଛ ଅଛେ ଯେନ୍ତା ଗଛ ନଥାଏ ସେଟା କେନ୍ତା ଥିବା ବହୁତ ଗୁଡ଼ିଏ ଏନ୍ତା ଗୁଛା ଗୁଛା ହେଇଥିବା ତୁମେ ଯେନ୍ତା ଯେନ୍ତା ଘାସ ଏଇଟା କାଟିଛେ ଦେଖ ଶଙ୍କର ଚେର କେନା ଥିସି ଚେର ଗୁଡ଼ିକ ସବୁ ଗୋଟେ ଗୁଛ ହେଇଥିସି ଟିକେ ଆମେ କେନା ଗୁଛା ବା ଆମର ଗୁଲ୍ମ ଜାତୀୟ ବୋଲି କହମାନ୍ତି ହେଲା ଲତା ଜାତୀୟ ତା'ର ବଡ଼ ଗଛ ଏସବୁ ଭିନ୍ନ ଭିନ୍ନ ପ୍ରକାର ଗଛ ଗୁଡ଼ିକ ଅଛେ କଖାରୁ ଲାଉ ଶିମ୍ବ ଏସବୁ ମଟର ଏସବୁ କାଣା ଲତା ଜାତୀୟ ଯେହେତୁ ମାନେ ମାଟିରେ ଲଟେଇକି ଲହ ଆସି ଲଟେଇ ହେଇଯାଆନ୍ତି ଏମାନଙ୍କୁ ଆମ ବୋଲମା ଆମେ ଲତା ଜାତୀୟ ଗଛ ବୋଲି କହୁ ହେଲା କଲରା କାକୁଡ଼ି ଲାଉ କଖାରୁ ଜହ୍ନି ସବୁ ଏସବୁ କାଣା ଭୂଇରେ ଲଟେଇ ହେଇକି ଯୋଡ଼ନ୍ତି ଇତିଲି କାମ ବୋଲମା ଆମେ ଟିକେ ଲତା ଜାତୀୟ ଗଛ ବା ଆରୋହୀ ଲତା ବୋଲି ବି କହସ ଲତା ଜାତୀୟ ଗଛ ବା ଉଦ୍ଭିଦ ଯେନ୍ ଗଛ ଗୁଡ଼ିକ କହିଲି ଆଉ ଗୋଟେ କେନା କହିଲି ବରଗଛ କିମ୍ବା ପିପଲ ଗଛ କିମ୍ବା ଆମ୍ବ ଗଛ ସେମାନେ କାଁ କରି ମାଟି ତଳେ ଲଟେଇ ନା ଜାନା ଏମାନେ କାଁ କରି ମାଟି ତଳେ ଲଟେଇ ଯାଏସନ୍ ଭୂଇଁରେ ଏମାନେ ଲଟେଇ କରି କାଁ ଯାଏସନ୍ ଏମାନେ ଭୂଇଁରେ କାଁ କରି ଲଟେଇ ନା ଜାନ ସେଟା ଷ୍ଟେଟ୍ ଉପରକେ ଛାଡ଼ସନ୍ କାରଣ କାଣା ଇତାର ଯେନ୍ ଅଛି କାଣ୍ଡ ଆଉ ଇତାର ଯେନ୍ ଅଛି କାଣ୍ଡ ତା କାଣ୍ଡ ଭିତରେ କାଣ ଅଛି ଡିଫରେନ୍ସ ଦିଶେ ହେଲା ଇତା କାଣ୍ଡ କାଣା ସେ ତୁମେ ସହଜରେ ତୁମେ ଛିଣ୍ଡେଇ ପାର୍ବ କିନ୍ତୁ ଲତା ଜାତୀୟ ଗଛ ଗୁଡ଼ିକ ଯେନ୍ତା ଅଛି ସହଜରେ ତୁମେ ତାର କାଣ୍ଡ ଗୁଡ଼ିକ ଛିଡ଼େଇ ପାର୍ବ କିନ୍ତୁ ବଡ଼ ବଡ଼ ଗଛ ଗୁଡ଼ିକ କାଣ୍ଡ ତୁମେ ସହଜ ଛିଣ୍ଡେଇ ପାର୍ବ ପାର୍ବ ଛିଣ୍ଡେଇ ତ ଏଇଟା କ'ଣ ଅଛି ଲତା ଜାତୀୟ ଗଛ ଗୁଡ଼ିକର କାଣ୍ଡ ଯେନ୍ ଅଛି ଏଇ କାଣ୍ଡଟା କାଣ୍ଡରେ ସବୁବେଳେ ଦୁର୍ବଳ ଥିବା ଦୁର୍ବଳ ଥିସି ବୋଲି କାଁ ଆମେ ସେ ଲହ କାଣା ବା ଲତାକେ ଆମେ ଛିଡ଼େଇ ପାରୁଛୁ ଏଇ ଲତା ଜାତୀୟ ଗଛ ଗୁଡ଼ିକ କାଁ ହେବା ତାର କାଣ୍ଡଟା ସବୁବେଳେ ଦୁର୍ବଳ ଥିସି ଲତା ଜାତୀୟ କାଣ୍ଡ ଗୁଡ଼ିକ କାଣା ଗଛ ଗୁଡ଼ିକର ଦୁର୍ବଳ କାଣ୍ଡ ଥାଏ ଦୁର୍ବଳ କାଣ୍ଡ ଥାଏ ଏଇଟା କ'ଣ ସବଳ କାଣ୍ଡ ବା ଏଥର କାଠ କାଣ୍ଡଟା ନରମ ନା ଥାଏ ଟାଣ ଆସି କିନ୍ତୁ ଏଇ ତକଟା କାଣା ଥିବା ନରମ ଥିବା ନରମ ଥିଲେ ବୋଲି ଆମେ ଛିଣ୍ଡେଇ ପାରୁଛୁ ଦେଖ ବୋଲି କାଁ କହମା ତରଭୁଜ ମାଖନ ଲାଉ କାକୁଡ଼ି କାଁ ବୋଲମା ଲତା ଜାତୀୟ ଗଛ ତାପରେ ଏଇଟା ସବୁ ବଡ଼ ଗଛ ଆଉ ଗୋଟେ ଅଛି ଦେଖ ଗୋଲାପ ନାଗଫେଣି ଲେମ୍ବୁ ବରକୋଲି ବରକୋଲି ବୋଲେ ଆମେ କ'ଣ ବୁର ବୋଲି ଯେନ୍ଟା କହୁଛୁ ଲୋକାଲ ଭାଷାରେ ଲାଜକୁଲି
नागापणी सिजु मरुभूमि अंचल रे जेन भूमर गस्ते से ता बे कणा सि कोंटा जाति होसे रहते का बोलमा जेन गछ को हमर कोंटा थाए दि का बोलमा कोंटा जातीय गछ बा कोंटा युक्त गछ बोली कहमा गोलाप सिजु खजुरी नागफेणी सब कोंटा युक्त छै कांडरे तो कोंटा थिबा दिल तो कामलमा कोंटा युक्त गछ बा कोंटा ले गछ बोली दे कामा आइ तवर जन कासी जन तकर जन कोंटा थसी हमर नागफणी रे नागफणी रे जन कोंटा थसी ता काना एटा तार पत्र है तेति केति रूपांतरित पत्र बोली कहसो हला तमे काना पलना बड़ गछ पलना जार काना कांड स्ट्रांग थे के बेसी बेसी उच्चा उच्चा दिसन काना बड़ गछ बलमा जा दुर्बल काना थिबा माटी रे भुई बा लठै जासन बका बलमा लता जातीय गछ बा आरोही गछ आरोही लता बोली कसो आदर कांडोटा दुर्बल थसी इदर कांडोटा काना प्राण बा कठिन थिबा हला तापले आउ जेना कहले हम गोलाप मल्ली मंदार आ गोटे विभिन्न प्रकार गछमणिक अच्छे विभिन्न गुच्छा गुच्छा दिशी बुदालिया से आम कहमा गुल्म गुल्म बोला देख तुम मल्लिक जेन थी बेसिक बेसिक गुच्छा दिशी से आम कहमा गुल्म जातीय गछ घास गुल्म जातीय हवा तुम जेन अच्छे बाउँश बाउँश भी बेसिक बेसिक गुच्छा दिशी बोले कहमा देखे आम गुल्म जातीय गछ बोली कहमा हला हला तुम गछ विषय पढ़ला कहीं क्या गछर विभिन्न अंश विषय पढ़ला चेर बा मूल कांड पत्र फूल फल कल विषय पढ़ला आप गछर विभिन्न प्रकार पढ़ला गछ गुड़िक बड़ बड़ लंबा दिशन डेगा दिशन आस्टेड उपर के ठियासन देखा मल्मा आम बड़ गापर तरभुज माखन लाऊ काकुड़ी तर का कांड गुड़िक भूई लटाई जासन बोली आम लता जातीय गछ बल्मा बड़ गुड़िकसी कांड गुड़िक टाण बा नरम दिशी है आम काटला बेले क्या कटर किंबा कुराड़ी व्यवहार करसन दुईटा ତା ଦୁର୍ବଳ କାଣ୍ଡ ବା ନରମ ଥିବା କାଣ ଆମେ ନିଜେ ହାତେଇ ଦେଇ ଛିଡ଼େଇ ପାରୁଛୁ ହେଲା ଗୋଲାପ ସିଜୁ ଖଜୁରୀ ନାଗଫେଣୀ ଏସବୁ କାଣ କଣ୍ଟାଯୁକ୍ତ ଗଛ ତା କାଣା କଣ୍ଟା ଥିସି ଏତିକି ପଢ଼ିଲା ତା ସାଙ୍ଗେ ଆମର ଗତ କ୍ଲାସ୍ରେ ଯେମିତି କାଣା ପଢ଼ିଥିଲେ ଆମର ପ୍ରାଣୀ ଉଦ୍ଭିଦ ବିଷୟରେ ପାର୍ଥକ୍ୟ ପଢ଼ିଲା ଆଉ ସାମଞ୍ଜସ୍ୟ ତାପରେ ଆଉ କ'ଣ ବତାଇଲେ ମୁଇଁ ଯେ ମଞ୍ଜି ଗଜା ମଞ୍ଜି ଆଉ ଭଜା ମଞ୍ଜି ଏତି ଭିତରୁ କେମିତି ସଜୀବ ନିର୍ଜୀବ ବିଷୟରେ ଜାଣିଲା ହେଲା ଗଜା ମଞ୍ଜି ଥିଲା ଆମର ଗଜାମୁଗ ଗଜାମୁଗ ସଜୀବ କି ନିର୍ଜୀବ ବୋଲି କହିଲେ ମୁଇଁ ସଜୀବ କାଁ କରିବେ ତା ଭିତରେ ଯେନ୍ ଭ୍ରୂଣଟା ଦିଶି ଭ୍ରୂଣଟା ଉତ୍ତାପ ଜଳ ଆଉ ବାୟୁ ପାଇଲା ପରେ ଗଜାରୁ କେବେ କାଣା ଗଛ ସୃଷ୍ଟି ହେସି ହେଲା କିନ୍ତୁ ତୁମେ ଯେତେବେଳେ ଭାଜି ନେଲା ପରେ କାଇଁ ହେବା ସେ ଯେନ୍ ଭ୍ରୂଣଟା ଥିବା ମରିଯିବା ମରିଗଲା ପରେ କାଇଁ ଆସି ସେ ଆଉ ଗଜାକାରେ ବା ଉଦ୍ଭିଦ ଆକାରରେ ପରିଣତ ନ ହେବ ସେ କେସେସରେ ଆମେ କହିବା ଗଜାମୁଗ ସଜୀବ ଭଜାମୁଗ ନିର୍ଜୀବ କାଁ କରିବେ ବୋଲି ତାର ଜୀବନ ହିଁ ନଥାଏ ଦେହ ଭିତରେ ଯେନ୍ ଭ୍ରୂଣଟା ଥିବା ଭ୍ରୂଣଟା ମରିଗଲା ପରେ ଆଉ କାଣା ଗଛ ସୃଷ୍ଟି ନ ହେବ ହେଲା ତ ଏଇ ବିଷୟରେ ପଢ଼ିଲା ନେକ୍ସଟ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ବିଷୟରେ ପଢ଼ିବା ତ ଆଜିର ଏଇ ବିଜ୍ଞାନ ବିଷୟର କ୍ଲାସ୍କୁ ମୁଁ ଏଠି ସମାପ୍ତ କରୁଛି ହେଉଛି ବନ୍ଦେ ମାତରମ୍।